ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟର 27ଟି ଜିଲ୍ଲାରୁ ଆଜି 1119 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବାରୁ ରାଜ୍ୟ ସରକାର କରୋନା ଯୋଦ୍ଧାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକମାନଙ୍କର ସଂଖ୍ୟା ଟୋଟାଲ ବର୍ତ୍ତମାନ 23,073ରେ ପହଞ୍ଚିଛି, ଯାହାକି ଗଞ୍ଜାମ ଜିଲ୍ଲାରୁ ଆଜି ସର୍ବାଧିକ 354 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 97 ଜଣ ସୁସ୍ଥ ହୋଇଛନ୍ତି। ଗଜପତି ଜିଲ୍ଲାରୁ 83 ଜଣ, ଯାଜପୁର ଜିଲ୍ଲାରୁ 70 ଜଣ, କେନ୍ଦୁଝର ଜିଲ୍ଲାରୁ 57 ଜଣ, କଟକ ଜିଲ୍ଲାରୁ 50 ଜଣ, ବୌଦ୍ଧ ଜିଲ୍ଲାରୁ 40 ଜଣ, ନୟାଗଡ଼ ଜିଲ୍ଲାରୁ 37 ଜଣ, ରାୟଗଡ଼ା ଜିଲ୍ଲାରୁ 37 ଜଣ, ପୁରୀ ଜିଲ୍ଲାରୁ 31 ଜଣ, ବାଲେଶ୍ୱର ଜିଲ୍ଲାରୁ 30 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 29 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି ଭଦ୍ରକ ଜିଲ୍ଲାରୁ 28 ଜଣ, ଜଗତସିଂହପୁର ଜିଲ୍ଲାରୁ 27 ଜଣ, ଢେଙ୍କାନାଳ ଜିଲ୍ଲାରୁ 24 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 22 ଜଣ, କନ୍ଧମାଳ ଜିଲ୍ଲାରୁ 17 ଜଣ, ବଲାଙ୍ଗୀର ଆଉ ସମ୍ବଲପୁର ଜିଲ୍ଲାରୁ 16 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି ମାଲକାନଗିରି ଜିଲ୍ଲାରୁ 15 ଜଣ, ନବରଙ୍ଗପୁର ଜିଲ୍ଲାରୁ 12 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 11 ଜଣ, ଅନୁଗୁଳ ଓ କୋରାପୁଟ ଜିଲ୍ଲାରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ 4 ଜଣ ସୁସ୍ଥ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ 3 ଜଣ ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାର ବ୍ୟାଙ୍କ ଆଉ ଆର୍ଥିକ ସଂସ୍ଥାମାନଙ୍କ ନିମନ୍ତେ ଅଗଷ୍ଟ ମାସ ଲାଗି ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ ଥିବା ସବୁ ବାଣିଜ୍ୟିକ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ବୀମା କମ୍ପାନୀ ଆଦି ନିଜର ସ୍ୱାଭାବିକ କର୍ମ ସମୟ ଅନୁସାରେ ବା ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ତଥ୍ୟ ରହିଛି। ବଡ଼ ଶାଖାଗୁଡ଼ିକ 50% କର୍ମଚାରୀଙ୍କୁ ନେଇ କାମ କରିବେ, ଆଉ ଯେଉଁ ଛୋଟ ଶାଖା ରହୁଛି 5 ଜଣ କର୍ମଚାରୀଙ୍କୁ ନେଇ କାମ କରିବେ ବୋଲି ତଥ୍ୟ ରହିଛି, ଯାହାକି ଏସବୁ ଅଫିସରେ ସାମାଜିକ ଦୂରତ୍ୱ କଡ଼ାକଡ଼ି ଭାବେ ପାଳନ କରିବା ସହିତ କର୍ମଚାରୀ ଓ ଗ୍ରାହକମାନେ ମାସ୍କ ପିନ୍ଧିବେ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା 5 ତାରିଖରୁ ଖୋଲିବ ଜିମ୍ ଆଉ ଯୋଗ କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲା ନୂଆ ଗାଇଡ଼ଲାଇନ୍, ଯାହାକି ବିଶୋଧନ ଓ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯିବ। 65 ବର୍ଷରୁ ବୟସ୍କ ବ୍ୟକ୍ତି ଆଉ 10 ବର୍ଷରୁ କମ୍ ମାନେ ପିଲାମାନେ ଯୋଗ ଏ ଯେଉଁ ଯୋଗ କେନ୍ଦ୍ର ବା ଜିମ୍କୁ ଆସିପାରିବେ ନାହିଁ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ 8ଟି ରୁଟ୍ରେ ଗଡ଼ିବ ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ନନ୍ ଏସି ବସ୍ ଚାଲିବ, ଯାହାକି ରୁଟ୍ ନମ୍ବର 11, 16, 18, 20, 23, 25, 27 ଆଉ 33 ନମ୍ବର ରୁଟ୍ରେ ବସ୍ ଗଡ଼ିବ ବୋଲି ସୂଚନା ମିଳିଛି। ତା ସହିତ ମାସ୍କ ନ ପିନ୍ଧିଲେ ବସ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଅଗଷ୍ଟ ମାସରେ ସପ୍ତାହାନ୍ତ ମୋ ବସ୍ ସେବା ବନ୍ଦ ରହିବ ବୋଲି ମୋ ବସ୍ ପରିଚାଳନା ପକ୍ଷରୁ ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ତ ସମସ୍ତେ ଜାଣିଥିବେ 2ଟି ଲଘୁଚାପ ହେଇଛି, ସେଥିପାଇଁ ଓଡ଼ିଶାରେ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି, ଯାହାକି ଆଜି ଅପରାହ୍ନ ସୁଦ୍ଧା ଆପଣଙ୍କର ଗଞ୍ଜାମ, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ ଏହି ସମୟ ମଧ୍ୟରେ ମଧ୍ୟ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ସେହିଭଳି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 12 ତାରିଖ ପର୍ଯ୍ୟନ୍ତ ଏ ଲଘୁଚାପ ବର୍ଷା ଲାଗି ରହିବ, କାରଣ 2ଟି ଲଘୁଚାପ ରହିଛି। ତେଣୁ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାର କୋଭିଡ଼-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ଖରିଫ 2020 ନିମନ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷକମାନଙ୍କ ପଞ୍ଜୀକରଣ ସମୟ ସୀମା ଘୁଞ୍ଚାଇବା ନିମନ୍ତେ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ। ତ ସେହି ଅନୁସାରେ ଏହି ସମୟ ସୀମା ଜୁଲାଇ ମାସ 31ରୁ ଅଗଷ୍ଟ ମାସ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି ବୋଲି ତଥ୍ୟ ରହିଛି। ସମ୍ପୃକ୍ତ ବୀମା କମ୍ପାନୀଗୁଡ଼ିକ ଆବଶ୍ୟକୀୟ ପଞ୍ଜୀକରଣ ନିମନ୍ତେ କୃଷକମାନଙ୍କଠାରୁ ଦରଖାସ୍ତ ଗ୍ରହଣ କରିବା ପାଇଁ ସମବାୟ ବିଭାଗ ନିର୍ଦ୍ଦେଶ ଦେଇଛି। 7 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ ମାସ 5 ତାରିଖରେ ଅଯୋଧ୍ୟାରେ ପହଞ୍ଚି ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସ କରିବେ। ରାମଙ୍କ ଦର୍ଶନ ପୂର୍ବରୁ ସେ ହନୁମାନଗଡ଼ି ଯିବେ, ଆଉ ଏହା ପୂର୍ବରୁ ପରମ୍ପରା ରହିଛି ଯାହାକୁ ପାଳନ କରିବେ ମୋଦିଜୀ। ହନୁମାନଗଡ଼ି ପ୍ରଭୁ ହନୁମାନଙ୍କ ଘର, ଯାହାକି ଅଯୋଧ୍ୟାର ପ୍ରମୁଖ ଆଉ ପ୍ରସିଦ୍ଧ ହନୁମାନ ମନ୍ଦିର ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ବିଭିନ୍ନ ମୋଡ଼ ନେବାରେ ଲାଗିଛି। ଏବେ ସୁଶାନ୍ତଙ୍କ ମୃତ୍ୟୁ ଘଟଣାରେ ତାଙ୍କ ବାପା କେ କେ ସିଂ ବିସ୍ଫୋରକ ବୟାନ ଦେଇଛନ୍ତି। ସୁଶାନ୍ତଙ୍କ ବାପା କେ କେ ସିଂ କହିଛନ୍ତି, ମୋ ପୁଅ ଜୀବନ ପ୍ରତି ବିପଦ ଥିବା ଜାଣିପାରିଥିଲା ଏବଂ ଏଥିପାଇଁ ସେ ବାନ୍ଦ୍ରା ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ତ ସୁଶାନ୍ତ ଫେବୃଆରୀ 25 ତାରିଖରୁ ବାନ୍ଦ୍ରା ପୋଲିସକୁ ନିଜ ପ୍ରତି ବିପଦ ସମୟରେ ଅବଗତ କରାଇଥିଲେ, କିନ୍ତୁ ପୋଲିସ ମୋ ପୁଅ କଥା ଆଦୌ ଶୁଣି ନଥିଲେ। ଜୁନ୍ ମାସ 14 ତାରିଖରେ ମୋ ପୁଅର ଜୀବନ ଚାଲିଯିବା ପରେ ବି ପୋଲିସ ଏ ମାମଲାରେ କର୍ଣ୍ଣପାତ କରିନାହାନ୍ତି। ମୋ ପୁଅ ଯିବାର 40 ଦିନ ପରେ ବି ତଦନ୍ତ ଆଗକୁ ବଢ଼ୁନଥିବାର ଦେଖିକି ମୁଁ ପାଟନା ପୋଲିସରେ ଅଭିଯୋଗ କରିଥିଲି ବୋଲି ତା ବାପା କହିଛନ୍ତି, ସୁଶାନ୍ତ ସିଂଙ୍କ ବାପା। ତାପରେ ହିଁ ତଦନ୍ତ ଆଗକୁ ବଢ଼ିଥିବା କଥା ସୁଶାନ୍ତଙ୍କ ପିତା କହିଛନ୍ତି। ସେ କହିଛନ୍ତି, ମୋ ପୁଅର ମୃତ୍ୟୁ ମାମଲାରେ ପାଟନା ପୋଲିସର ତଦନ୍ତ ସଠିକ୍ ଦିଶାରେ ଚାଲିଛି ଆଉ ଏଥିପାଇଁ ମୁଁ ବିଶେଷ ଭାବରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଧନ୍ୟବାଦ ଜଣାଉଛି ବୋଲି ସୁଶାନ୍ତ ସିଂଙ୍କ ବାପା ଯାହାକି କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ପ୍ରାୟ 20,000ରୁ ଅଧିକ ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଅର୍ଥାତ୍ କରୋନାରେ ସଂକ୍ରମଣ ହୋଇ ବି ଏହି ଲୋକମାନେ ନିଜର ପ୍ରତିଷେଧକ ଶକ୍ତି ବୃଦ୍ଧି ଯୋଗୁଁ ସୁସ୍ଥ ହୋଇଛନ୍ତି। ତ ବିନା କରୋନା ଔଷଧ ଖାଇ ନିଜ ଦେହରେ କରୋନା ଭୂତାଣୁ ଅଛି କି ନାହିଁ ସେ କଥା ନ ଜାଣି ସାମାନ୍ୟ ଥଣ୍ଡା କାଶ ଭଳି ଦେଶୀ ଉପଚାର କରି ସୁସ୍ଥ ହୋଇଛନ୍ତି ଏତେ ସଂଖ୍ୟକ ଲୋକ, ଯାହାକି ତାହା ଜୁଲାଇ ମାସ ସୁଦ୍ଧା ଏନେଇ ରିପୋର୍ଟ ଆସିଛି ବୋଲି ତଥ୍ୟ ରହିଛି। ଦେଖନ୍ତୁ, ବହୁତ ସାରା ଲୋକଙ୍କୁ, ପ୍ରାୟତଃ 20,000 ଲୋକଙ୍କୁ କରୋନା ହେଇଛି, ମାନେ ହେଇକି ଛାଡ଼ି ଯାଇଛି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସେମାନଙ୍କୁ କରୋନା ହେଇଛି ବୋଲି। କାରଣ ବହୁତ ସାରା ଲୋକଙ୍କୁ ଥଣ୍ଡା ଜ୍ୱର ହେଉଛି, ତ ସେମାନେ ଯେଉଁ ଭାବୁଛନ୍ତି ଥଣ୍ଡା ଜ୍ୱର ହେଇଛି, ମେଡ଼ିସିନ ଖାଇକି ସେମାନେ ଛାଡ଼ି ଯାଉଛନ୍ତି। ତାଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଅଛି ବା ସେମାନଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହେଉଛି, ଯାହାର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଅଛି, ସେମାନେ ବିନା ଔଷଧରେ ସେମାନେ ମାନେ ଯେମିତି ଥଣ୍ଡା ଜ୍ୱର ହୁଏ ସେଇଭଳିଆ ହେଇକି ଛାଡ଼ି ଯାଇଛି, ସେମାନେ ବି ଜାଣିନାହାନ୍ତି, ଯାହାକି ବହୁତ ଭଲ କଥା। 20,000ରୁ ଅଧିକା ଲୋକ ଏଇଭଳି ମାନେ ରିପୋର୍ଟରେ ଆସିଛନ୍ତି ବୋଲି ତଥ୍ୟ ରହିଛି ଓଡ଼ିଶାରେ। 10 ନମ୍ବର ଅପଡେଟ୍ ରହିଛି, ରୋଷେଇ ଗ୍ୟାସ୍ ସିଲିଣ୍ଡର ଲାଗି ମିଳୁଥିବା ଡୋମେଷ୍ଟିକ୍ ଗ୍ୟାସ୍ ସବସିଡି ସରକାର ଗତ ମେ ମାସରୁ ବନ୍ଦ କରିଦେଇଛନ୍ତି ବୋଲି ତଥ୍ୟ ରହିଛି। ଜୁନ୍ ଜୁଲାଇରେ ଗ୍ରାହକଙ୍କୁ ସବସିଡି ବାବଦ ରାଶି ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଇ ନଥିବା ବେଳେ ଅଗଷ୍ଟ ମାସରେ ମଧ୍ୟ ପ୍ରଦାନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ଆନ୍ତର୍ଜାତୀୟ ବଜାର ଏଲ୍ପିଜି ଦର ଏପ୍ରିଲ ମାସରେ ହ୍ରାସ ହୋଇଥିଲା, ତ ଫଳରେ ମେ ମାସରେ ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡର ପିଛା 162 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ ହୋଇଥିଲା। ତ ମୂଲ୍ୟ ହ୍ରାସ ଯୋଗୁଁ ସବସିଡି ଆଉ ବିନା ସବସିଡି ଗ୍ୟାସ୍ ମୂଲ୍ୟ ସମାନ ହୋଇଯାଇଥିଲା, ତେଣୁ ସବସିଡି ସେଥିପାଇଁ ଦିଆଯାଉନାହିଁ। ମେ ମାସରୁ ବନ୍ଦ ଅଛି, ଏ ଅଗଷ୍ଟ ମାସ ମଧ୍ୟ ସବସିଡି ମିଳିବନି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଜଣେ ମହିଳାଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମରାଯାଉଥିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ହେଉଛି ଢେଙ୍କାନାଳ ଜିଲ୍ଲା ଯାହାକି ଗିନ୍ଦିଆ ଥାନା ଅନ୍ତର୍ଗତ ଝରଦା ଗ୍ରାମର। ଝରଦା ଗାଁର ରୀନା ଗୁରୁଙ୍କ ଘରେ ପଶି ଆକ୍ରମଣ କରି ଅତି ନିର୍ଦ୍ଦୟ ଭାବେ ମାଡ଼ ମରାଯାଉଥିବାର ଦୃଶ୍ୟ ବର୍ତ୍ତମାନ ଏ ଭିଡ଼ିଓରେ ଦେଖିବାକୁ ମିଳୁଛି। ତ ସେଇ ଗାଁର ଭାରତୀ ଗୁରୁ ଆଉ ତାଙ୍କ ପୁଅ ମହେନ୍ଦ୍ର ଗୁରୁ ମାଡ଼ ମାରୁଛନ୍ତି। ଏପରିକି ମହେନ୍ଦ୍ର ନାମକ ଯୁବକ ଜଣେ ଅତି ନିର୍ଦ୍ଦୟ ଭାବରେ ମହିଳା ଜଣକୁ ଗୋଇଠା ଉପରେ ଗୋଇଠା ମାରୁଥିବାର ସେ ଭିଡ଼ିଓରେ ଦେଖିବାକୁ ମିଳୁଛି। ଏଥିରେ ମହିଳା ଜଣକ ଲୁହ ଲୁହାଣ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ମହିଳା ଜଣକ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ଯାହାକି ଗିନ୍ଦିଆ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନାହିଁ ବୋଲି ତଥ୍ୟ ରହିଛି ଏବଂ ବାରମ୍ବାର ମହିଳା ଜଣକୁ ଜୀବନରେ ମାରିଦେବାକୁ ଧମକ ଦେଉଛି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ତ ବର୍ତ୍ତମାନ ଗିନ୍ଦିଆ ଥାନା ପୋଲିସ ଏ ସମ୍ପର୍କରେ ତଦନ୍ତ ଚଳାଇଛି ବୋଲି ତଥ୍ୟ ରହିଛି। ତ ଦେଖାଯାଉ ପୋଲିସ କ'ଣ ଆକ୍ସନ୍ ନେଉଛି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରୁ 12ରୁ ଅଧିକ ସହରକୁ ସମ୍ପ୍ରସାରିତ ହେଲା ଜିଓ ଫାଇବର ବା ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ ବୋଲି ତଥ୍ୟ ରହିଛି। ତ ଦେଖନ୍ତୁ, ବର୍ତ୍ତମାନ କରୋନା ପାଇଁ ସମସ୍ତେ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହିକି ଅଫିସ୍ କାମ କରୁଛନ୍ତି, ତା ସହିତ ଛାତ୍ରଛାତ୍ରୀମାନେ ଅନଲାଇନ୍ ମଧ୍ୟ ତାଙ୍କର କ୍ଲାସ୍ ଚାଲିଛି। ତ ଏଥିପାଇଁ ଜିଓ ତାର ଫାଇବର ଜିଓ ଫାଇବର ସେବାକୁ ପ୍ରସାରିତ କରିଛି ବାହାରୁ ଅଧିକା ସହରରେ ବୋଲି ଓଡ଼ିଶାରେ ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ବିମାନ ଯାତ୍ରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏଣିକି ବିମାନ ଯାତ୍ରୀ ସରକାର ସଙ୍ଗରୋଧରେ ରହିବା ଆଉ ବାଧ୍ୟତାମୂଳକ ହେବ ନାହିଁ ବୋଲି ତଥ୍ୟ ରହୁଛି। ସେମାନେ ଚାହିଁଲେ ଘରକୁ ଯାଇପାରିବେ, ତେବେ ଏଥିପାଇଁ ତାଙ୍କୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ ଏବଂ ଯାତ୍ରୀଙ୍କୁ ଏହି ପରୀକ୍ଷା ଯାତ୍ରାର 96 ଘଣ୍ଟା ପୂର୍ବରୁ କରିବାକୁ ପଡ଼ିବ ବୋଲି ତଥ୍ୟ ରହିଛି। ତ ତେବେ ଯାଇ ତାଙ୍କୁ ଆଉ ସରକାରୀ କ୍ୱାରେଣ୍ଟାଇନ୍ର ଆବଶ୍ୟକ ପଡ଼ିବ ନାହିଁ। ଅଗଷ୍ଟ ମାସ 8 ତାରିଖରୁ ନୂଆ ଗାଇଡ଼ଲାଇନ୍ ଲାଗୁ ହେବ ବୋଲି ତଥ୍ୟ ରହିଛି। ଗର୍ଭବତୀ, ଗୁରୁତର ଆହତ ରୋଗୀ ଏବଂ ସମ୍ପର୍କୀୟ ମୃତ୍ୟୁ ପାଇଁ ଭାରତ ଫେରୁଥିବା ଯାତ୍ରୀ କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଦେଖାଇଲେ 14 ଦିନ ଘରୋଇ ସଙ୍ଗରୋଧରେ ରହିପାରିବେ ବୋଲି ତଥ୍ୟ ରହିଛି। ତ ବିଦେଶରୁ ଭାରତ ଫେରୁଥିବା ଯାତ୍ରୀ ପୂର୍ବରୁ 7 ଦିନ ସରକାରୀ ସଙ୍ଗରୋଧ, 7 ଦିନ ଘରୋଇ ସଙ୍ଗରୋଧରେ ରହିବା ପାଇଁ ପଡ଼ୁଥିଲା। ତ ଏବେ ଯାତ୍ରୀ ଚାହିଁଲେ 14 ଦିନ ଘରୋଇ ସଙ୍ଗରୋଧରେ ରହିପାରିବେ ବୋଲି ସୂଚନା ରହିଛି, କିନ୍ତୁ ଏହିସବୁ ନିୟମ ତାଙ୍କୁ ମାନିବା ପାଇଁ ପଡ଼ିବ। 14 ନମ୍ବର ଅପଡେଟ୍ ରହିଛି ସରକାରୀ ସ୍କୁଲର ଛୋଟ ପିଲାଙ୍କ ପାଇଁ ଖୁସିର ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ନୂଆ ଶିକ୍ଷାନୀତିରେ ସ୍କୁଲ ପିଲାଙ୍କ ପାଇଁ ବ୍ରେକଫାଷ୍ଟର ସୁବିଧା ରହିଛି। ସରକାରୀ ସ୍କୁଲରେ ଛୋଟ ପିଲାଙ୍କୁ ଏବେ ମଧ୍ୟାହ୍ନ ଭୋଜନ ସହିତ ସକାଳର ବ୍ରେକଫାଷ୍ଟ ବା ସକାଳ ଜଳଖିଆ ମଧ୍ୟ ଯୋଗାଇ ଦିଆଯିବ। ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ମାନସିକ ବିକାଶ କରୁଥିବା ଖାଦ୍ୟକୁ ଏଥିରେ ସାମିଲ କରାଯିବ ବୋଲି କୁହାଯାଇଛି। ସମସ୍ତଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯିବ ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା ସମସ୍ତ ସରକାରରେ ପଢ଼ୁଥିବା ସ୍କୁଲ ପିଲାଙ୍କ ପାଇଁ। 15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇ। ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାରେ ଯାହା ବି ଅପଡେଟ୍ ଅଛି ଯେ କୃଷି ବିଭାଗ ତରଫରୁ ଯେଉଁମାନେ ସବୁ ଅଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ବର୍ତ୍ତମାନ ନୋଟିସ୍ ପଠାଯାଉଛି। ତ ବିଭିନ୍ନ ଜିଲ୍ଲାରେ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଉଛନ୍ତି, ତ ସମସ୍ତଙ୍କୁ ନୋଟିସ୍ ପଠାଯାଉଛି। ତ ସେମାନେ ପଇସା ଫେରାଇବେ କି ନାହିଁ ସେଇଟା ଚାଷୀ ଭାଇଙ୍କ ଉପରେ ଡିପେଣ୍ଡ କରୁଛି, କାରଣ ବର୍ତ୍ତମାନ ତ ସମସ୍ତଙ୍କର ଆର୍ଥିକ ସ୍ଥିତି ଖରାପ। ତ ଆଗକୁ କ'ଣ ହେବ ଦେଖାଯାଉ, ସରକାର କ'ଣ ଷ୍ଟେପ୍ ନେଉଛନ୍ତି, କ'ଣ ଇନଫର୍ମେସନ୍ ଦେଉଛନ୍ତି। ତ ଯାହା ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।